ଚଳିତ ବର୍ଷ ଅଗଷ୍ଟରେ ଗତ ବର୍ଷ ତୁଳନାରେ ଅତ୍ୟଧିକ ବର୍ଷା ହୋଇଛି, ଅର୍ଥାତ୍ ଚରମ ସ୍ତରରେ ପହଞ୍ଚିଛି ବର୍ଷାର ପରିମାଣ। ଗତବର୍ଷ ଅଗଷ୍ଟର 31 ଦିନ ମଧ୍ୟରୁ 17 ଦିନ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହା 22 ଦିନ ରହିଛି, ଅର୍ଥାତ୍ ବର୍ଷା ହୋଇଥିବା ଦିନ ସଂଖ୍ୟାରେ 30% ବୃଦ୍ଧି ହୋଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଯଦି କୌଣସି କ୍ଷେତ୍ରରେ 24 ଘଣ୍ଟାରେ 204.5 ମିଲିମିଟର କିମ୍ବା ତା'ଠାରୁ ଅଧିକ ବର୍ଷା ହୁଏ ତେବେ ଏହାକୁ ଅତ୍ୟଧିକ ବର୍ଷା ବୋଲି ଧରାଯାଏ। ସେହିପରି ଯଦି କୌଣସି ଷ୍ଟେସନରେ ଦୈନିକ ବର୍ଷା ସେହି ମାସ କିମ୍ବା ମୌସୁମୀ ପାଇଁ ସବୁଠୁ ଅଧିକ ରେକର୍ଡ କରାଯାଏ ତେବେ ତାହାକୁ ଅସାଧାରଣ ରୂପେ ବଡ଼ ବର୍ଷା କୁହାଯାଏ। ଆଜତକ୍ ରିପୋର୍ଟ ଅନୁସାରେ ଅତ୍ୟଧିକ ବର୍ଷାକୁ 3ଟି ସ୍ତରରେ ଭାଗ କରାଯାଇଛି, 24 ଘଣ୍ଟାରେ 210-300 ମିଲିମିଟର, 301-400 ମିଲିମିଟର ଏବଂ 400 ମିଲିମିଟରରୁ ଅଧିକ। ତେବେ ଦେଶର 14 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ 117ଟି ୱେଦର ଷ୍ଟେସନ ରହିଛି ଯେଉଁଠି 24 ଘଣ୍ଟାରେ 210-300 ମିଲିମିଟର ଯାଏଁ ବର୍ଷା ହୋଇଛି। ଗୁଜରାଟ, ମେଘାଳୟ, ରାଜସ୍ଥାନ, ତେଲେଙ୍ଗାନାରେ ଏବଂ ତ୍ରିପୁରାରେ 34ଟି ୱେଦର ଷ୍ଟେସନ ଏପରି ରହିଛି ଯେଉଁଠି 310-400 ମିଲିମିଟର ଯାଏଁ ବର୍ଷା ରେକର୍ଡ ହୋଇଛି। ତେଣୁ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଚରମ ସ୍ତରରେ ପହଞ୍ଚିଛି ବର୍ଷାର ପରିମାଣ।